ଗୋଟେ ଗୀତ ଶୁଣି ମୁଁ ଝାନିଆ ହେଇଗଲି। କାଇଁ କୋଉ ଗୀତ କି? ଆରେ ଗୋଟେ ଗୀତ ଥିଲା, ଏ ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ଗୀତ ଭଲ ଗୀତଟା, ଭଲ ଗୀତ କଣ ଭିତରକୁ ଟିକେ ଯାଅ, ଗୀତଟା ହଉଛି ତାକୁ ଶୁଣୁ କଣ ହେଇଛି। ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ମୁଁ କହିଲି ସବୁ ଲୋକ ଗୁଡା ମାରି ପୋଥି ପକଉନି ନା କଣ? ପରେ ବୁଝୁ ବୁଝୁ ଝିଅଟା ଆଗକୁ ଗାଉଛି, ଏ ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ନାଳ ପରି ନାଳ ନାହିଁ, ଆମ ଗାଁରେ ସବୁ ଅଛି, ତମ ଗାଁରେ ସବୁ କିଛି ନାହିଁ।